ହସର ଫୁଆରା ଭିତରେ ଦର୍ଶକଙ୍କୁ ମନଫରି ମନୋରଞ୍ଜନ କରିବା ଯେମିତି ତାଙ୍କର ପ୍ରଥମ ପସନ୍ଦ, ସେଥିପାଇଁ ତ ପିଲାଦିନୁ ଅଭିନୟ କରିବାର ନିଶାକୁ ନେଇ ସେ ଓହ୍ଲାଇଥିଲେ ମଇଦାନକୁ। ପ୍ରଥମେ ଡ୍ରାମା, ସମୟକ୍ରମେ ବିଭିନ୍ନ ନାଟ୍ୟ ସଂସ୍ଥାର କଳାକାର, ଶେଷରେ ଓଡ଼ିଆ ଚଳଚ୍ଚିତ୍ର ଏବଂ ଟେଲିଭିଜନ ପରଦାରେ ନିଜକୁ ବିଭିନ୍ନ ଭାବରେ ପ୍ରେଜେଣ୍ଟ କରିଆସିଛନ୍ତି ହାସ୍ୟ ଅଭିନେତା ଅରବିନ୍ଦ ଷଡ଼ଙ୍ଗୀ। ଭଳିକି ଭଳି ଢଙ୍ଗ ଏବଂ ରଙ୍ଗ ଏବଂ ଚେହେରାର ଚାତୁର୍ଯ୍ୟ ଭିତରେ ଯେମିତି ନିଜକୁ ମଜେଇ ଦେଇଥାନ୍ତି ଏହି ଅଭିନେତା, କିନ୍ତୁ ଅନ୍ୟକୁ ହସର ଖୋରାକ ଯୋଗାଉଥିବା ମଣିଷ ବି ଅତିକ୍ରମ କରିଥାଏ ଦୁଃଖର ପାହାଡ଼, ସଂଘର୍ଷ କରିଥାଏ ଅସାମାନ୍ୟ ପରିସ୍ଥିତି ସହିତ। ଏକଥା ଅଭିନେତା ଅରବିନ୍ଦଙ୍କ ଜୀବନର ବି ଏକ ଅଭୁଲା ସତ୍ୟ। ଦୀର୍ଘ 7 ବର୍ଷ ଧରି ପତ୍ନୀ ଅନୁପମାଙ୍କର 2ଟି ଯାକ କିଡ୍ନୀ ଅକାମୀ ହେବାର ପରିସ୍ଥିତି ସହିତ ସେ ନିଜକୁ ପରିଚାଳିତ କରିଆସୁଛନ୍ତି। ପତ୍ନୀଙ୍କୁ ସପ୍ତାହକୁ 2ଥର ଡାଇଲିସିସ୍ କରାଇବା ଏବଂ ଡାକ୍ତରଙ୍କ ପରାମର୍ଶ ଅନୁସାରେ ପତ୍ନୀଙ୍କର ଯତ୍ନ ନେବା ଭିତରେ ବେଶ କିଛି ଅନୁଭୂତି ଲାଭ କରିଛନ୍ତି 47 ବର୍ଷ ବୟସ୍କ ଏହି ଅଭିନେତା। ଦୁଃଖ ଭିତରେ ବି ଆସିଥାଏ ଖୁସିର ମୁହୂର୍ତ୍ତ, ଆକୁଳତାର ସହିତ ସେ ଅନେଇ ବସିଥାନ୍ତି ନିଜ ଗେଲ ବସରର ଝିଆରୀର ସେହି ସ୍କୁଲ ଫେରନ୍ତା ବାଟକୁ, ଆଉ ତାପରେ ତ ଆରମ୍ଭ ହୋଇଯାଏ ହସର ଆଉ ଏକ ନୂଆ ଏପିସୋଡ। ଭାଇ କୁଣ୍ଢେଇବି ନା ନମସ୍କାର କରିବି ନା ଗେଲ କରିବି, ବେଟର ଲାଗିବ ବହୁତ ଦିନ ହେଇ ତ ଜୀବନ ଏଇ କ'ଣ ହେଲା ସେ କଥାଟା ଯେ ବାପା କବାଟ ବନ୍ଦ କରିଦେଉଥିଲେ, ଆଉ କ'ଣ କରିବା କାହିଁକି କବାଟ ବନ୍ଦ କରୁଥିଲେ? ବାପା ଟୋଟାଲି ଚାହୁଁନଥିଲେ ଯେ ମୁଁ ଜଣେ ଅଭିନେତା ହିସାବରେ ବାହାରେ, ତାଙ୍କର ଇଚ୍ଛା ଥିଲା ପାଠ, କିନ୍ତୁ ମୋର ଇଚ୍ଛା ଥିଲା ନାଟ। ମୁଁ ଯେତେବେଳେ ନାଟ କରିବାକୁ ଡ୍ରାମାର ରିହର୍ସାଲ କରିବାକୁ ଯାଏ ତ ଘରକୁ ଫେରେ ବାହାର ଭିତରପଟୁ କବାଟଟା ଦିଆହେଇଥିବ ରାଗିକିରି ରାଗିକି, କାହିଁକି ନା ଏ ପିଲାଟା ଛତରା ହେଇଗଲା, ପାଠ ପଢ଼ିଲାନି, କିଛି କଲାନି, ଖାଲି ତ ନାଟରେ ମାତିଲା, କ'ଣ ତା ଲାଇଫରେ କରିବ? ଏଇ କଥା ତାଙ୍କ ମନରେ ସଦାବେଳେ ରହିଲା। ତ ମୁଁ ଯେତେବେଳେ ଘରକୁ ଫେରେ ବାପା ଭିତରପଟୁ କବାଟ ଦେଇଦେଇଥାନ୍ତି, କ'ଣ କରିବି କେମିତି ଭିତରକୁ ଯିବି, ବୋଉକୁ ଡାକିବି ଧୀରେ ଧୀରେ କିରି, ବୋଉ କୋଉ ବାଟେ ଆଉ ଗୋଟେ ଫାଙ୍କରେ ଫର୍କା ବାଟେ, ବୋଉ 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 ହଁ ଏ ବୋଉ ଆ କବାଟ ଖୋଲୁନୁ ନା, ବାପା ଚାବି ପକେଇକି ତାଲା ଚାବିଟାକୁ ନେଇକି ତାଙ୍କ ତକିଆ ତଳେ ଥୋଇ ଦେଇଛନ୍ତି, ଆଉ ମୁଁ କବାଟ ଫିଟେଇବି କେମିତି? ବଡ଼ ସାଙ୍ଘାତିକ ସାଙ୍ଘାତିକ ବିଷୟ, ସେ ଯେତେବେଳେ ଚାବିଟା ପକେଇ ଦିଅନ୍ତି ତା ଚାବିଟାକୁ ନେଇକି ତାଙ୍କ ତକିଆ ଭିତରେ ଥୋଇ ଦିଅନ୍ତି। ବୋଉକୁ ଡାକି ବୋଉ କ'ଣ କରିବ ନା, ସେଠୁ ଗୋଟେ ମସିଣା ଫସିଣା ଦେ ନହେଲେ ବାହାରେ ଶୋଇବି କେମିତି ଦେଇଛନ୍ତି, ହଁ ଭିତରକୁ ଯାଇ ହୁଏନି, ଭିତରୁ ଭିତରୁ ଚାବି ପଡ଼ିବ, ମୁଁ ବାହାରେ ଶୋଇବି ଇଭିନ୍ ଗୋଟେ ଗୋଟେ ରାତି ମଧ୍ୟ ବାହାରେ ଶୋଇଛି, ଗୋଟେ ଗୋଟେ ରାତି ମୁଁ ବାହାରେ ଶୋଇଛି, ତଥାପି ନାଟ ଛାଡ଼ିନି। ଏଟା ଆସିଲା କୋଉଠୁ ନାଟଟା? ନାଟଟା ଆକ୍ଚୁଆଲି ମୋର ଅଜା ଘର ପଟରୁ ଥିଲା, ତା ମାନେ ଥିଲା ଥିଲା ତାପରେ ସାଲ ବେଗ, ହଁ ପ୍ରଥମ ଚଳଚ୍ଚିତ୍ର ମୋର ରାଧାପଣା ମୋ ଘର ପାଖରେ ରହୁଥିଲେ, ମୁଁ ଯାଇ ତାଙ୍କୁ ପଚାରିଲି ଆଜ୍ଞା ମୁଁ ଜଣେ ଆକ୍ଟିଂ ଫାକ୍ଟିଂ କରେ, ଯଦି ଆପଣ ଚାହିଁବେ ମୋତେ ଟିକେ ଆକ୍ଟିଂ ଦେବେ, ଯଦି ନ ଦେବେ ମନା କରିଦିଅନ୍ତୁ, ଆଉ 10 ଥର ମୁଁ ଆସିପାରିବିନି। ଯା ହଉ, ସେ ବହୁତ ଭଦ୍ର ଲୋକ, ସାଲ ବେଗରେ ସାଲ ବେଗ କିନ୍ତୁ ରିଲିଜ ହେଲା ବେଳକୁ, ସାଲ ବେଗ ରିଲିଜ ହେଲା ବେଳକୁ ବାପା ଭାବିଥିଲେ ଯେ କ'ଣ ଗୋଟେ ଫିଲ୍ମ ଫିଲ୍ମ ଆକ୍ଟିଂ କଲାଣି, ଟିକେ ଖୁସି କିଏ ଖୁସି ହେଲେ ଟିକେ ଖୁସି ହେଲେ ତୁମେ ବି ନିଶ୍ଚୟ ଖୁସି ହେଇଥିବ ଯେ ବାପା ଦେଖିବେ, ବାପା ଦେଖିବେ ଖୁସି ହେବେ, କିନ୍ତୁ ବାପାଙ୍କର ସେତେବେଳେ ସିରୋସିସ୍ ଅଫ୍ ଲିଭର ହେଇଯାଇଥିଲା। ମୁଁ ଭାବିଥିଲି ବାପା ମରିବେନି, ସେ ପର୍ଯ୍ୟନ୍ତ ତାଙ୍କର ରହିବେ, ନିଶ୍ଚିତ ମୋ ଚଳଚ୍ଚିତ୍ରଟି ଦେଖିକିରି ଯିବେ ବି, କିନ୍ତୁ ବଡ଼ ଦୁଃଖର ବିଷୟ ଗୀତ ଶୁଣିଛନ୍ତି, କାରଣ ଭଜନ ଗୁଡ଼ିକ ଶୁଣିଛନ୍ତି, କିନ୍ତୁ ପିକ୍ଚର ରିଲିଜ ହେବା ପୂର୍ବରୁ ମୋତେ ବୟସ ହେଇଥିଲା 21 ବର୍ଷ। ଏଇସବୁ ଘଟଣା ହେଲୁ, ତାପରେ ମୁଁ ଚାକିରି କଲି, ଭାଇ ଭଉଣୀ ଛୋଟ, ଭଉଣୀଟି ମୋର ପଢ଼ୁଥାଏ 8ମ ଶ୍ରେଣୀରେ, ଭାଇ +2 ସାଇନ୍ସ ପଢ଼ୁଥାଏ। ବାପା ହେବାକୁ ପଡ଼ିଲା ସମସ୍ତଙ୍କର, ଭାଇ ପାଠ ପଢ଼ିଲା, ଭଉଣୀ ପାଠ ପଢ଼ିଲା, ଭଉଣୀର ବାହାଘର ବି ଠିକ କଲି, ଭାଇର ବାହାଘର ଠିକ କଲି, ସବୁ ଠିକଠାକ୍ କରି ଯେତେବେଳେ ମୁଁ ଠିଆ ହେବାକୁ ଟିକେ ଲାଗିଲି, ତା ତାପରେ ଅବସ୍ଥା ପଚାରୁଛି
ଏ ଦୁଃଖ ବହୁତ ରହିଛି। ତାପରେ ମୁଁ ନିଜେ ଠିଆ ହେଇ ପାରୁନି ବି ବର୍ତ୍ତମାନ ସୁଦ୍ଧା, ଖାଲି କରୁଛି ଲୋକଙ୍କୁ ହସଉଛି ନିଜେ କିଛି ଖୁସି ପାଇବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ମୁଁ ଠିଆ ହେଇପାରୁ ମୋର ଅଣ୍ଟା ସବୁ ଲାଗି ତମରି ମାନଙ୍କ ସ୍ନେହ ସମସ୍ତଙ୍କ ସ୍ନେହ ଲାଗି ମୁଁ ଚାଲିଛି, ନହେଲେ ପ୍ରକୃତରେ ମୋର ସଭା ହେଇଯାଇଛି। କେତେ ବର୍ଷ ହେଲା ବାବୁଜଙ୍କର? ଆଜିକି ପାଞ୍ଚ ବର୍ଷ ଛଅ ବର୍ଷ ହେଇଗଲା। ମୁଁ ମୋ ସ୍ତ୍ରୀର କଣ ଜାଣିନି, ଖାଲି ଜାଣୁଛି ତା ପାଇଁ କରୁଛି। ତାର ଦିଟାକ କିଡ଼ନୀ ଡ୍ୟାମେଜ ହେଇକିରି ଡାଏଲିସିସ ହଉଛି ସପ୍ତାହକୁ ଦୁଇ ଥର ଲେଖେ, ସପ୍ତାହକୁ ଦୁଇ ଥର, ମଙ୍ଗଳବାର ଶନିବାର। ଏତେ ଦୁଃଖରେ ଥିବା ଲୋକ ନାଇଁ, ଏତେ ହଲଚଲ କେମିତି ହଉଛି, ଏତେ ହସଉଛି କେମିତି, ହାଉ ଇଟ୍ସ ପସିବଲ? ତା କହିଲି ନିଜେ ଖୁସିରେ ବଞ୍ଚିବା ପାଇଁ, ନିଜେ ମୁଁ ବଞ୍ଚିବା ପାଇଁ ଲୋକଙ୍କ ଯୋଉ ହସେଇ ଦେଇଛି ବା ଲୋକଙ୍କ ପାଖରେ ଯୋଉ ହସର ଲୋକ ମତେ ଜାଣିଛନ୍ତି ହସେଇ ହସେଇ ଯାଇଛି, ମୁଁ ଚାହେଁ ସେମିତି ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଲୋକଙ୍କୁ ହସଉଥାଏ, ମୁଁ ବି ନିଜେ ଖୁସିରେ ଥାଏ ଯେତେ ଦୁଃଖ ଭିତରେ ଥାଉ। ବର୍ତ୍ତମାନ ଗୋଟେ କ୍ରୋନିକ ବୋଝ ଯନ୍ତ୍ରଣା ଦୁଃଖ ଯାହା କୁହନ୍ତୁ ଜୀବନ, ତା ସାଙ୍ଗରେ ଆପଣ ରହିପାରିଛନ୍ତି ସେଟା ବହୁତ ବଡ଼ କଥା। ମୁଁ ବିଶ୍ୱାସ କରିବେନି, ମୁଁ ଘରକୁ ଗଲେ, ଘରେ ଯାଇ ପହଞ୍ଚିଗଲେ ମୋର ଚିନ୍ତାଟା ପାଞ୍ଚ ଡବଲ ବଢ଼ିଯାଏ, କିନ୍ତୁ ମୁଁ ସେଟା କାହା ଆଗରେ ପ୍ରକାଶ କରେନି। କାହା ଆଗରେ ପ୍ରକାଶ କରିବି? ଯାହା ଆଗରେ ପ୍ରକାଶ କରିବି ସେ ତ ରୋଗରେ ପଡ଼ିଛି। ଆମେ ଭାବନ୍ତୁ ସେ କେତେ ମୁଁ ପେନ୍ଫୁଲ ଅବସ୍ଥାରେ ଥିବି, କେତେ ଚିନ୍ତାରେ ଥିବି, କିନ୍ତୁ ତା ଭିତରେ ତ ହସିବାକୁ ପଡ଼ିବ, ହସଉଛି ଯେହେତୁ ହସିବାକୁ ପଡ଼ିବ। ଦୁଃଖ ପ୍ରକାଶ କଲେ ବି କିଏ ଶୁଣିବ? ଶୁଣିଲେ ବି କଣ ହବ? ତୁ କରିବୁନି ଅବସ୍ଥାରେ କରିବ କିଏ? ସେ ଲୋକ ଭାବିପାରୁନାହାନ୍ତି, ଆମେ କହିଦଉଛେ, କହିବାକୁ ଦୁଇ ମିନିଟ ଦୁଇ ସେକେଣ୍ଡ, ଯିଏ ସହୁଛି ସେ ଜାଣିଛି, କିନ୍ତୁ କରିବା ଯେ କେଡ଼େ କଷ୍ଟ, ଯିଏ କରୁଛି ସେ ଜାଣିଛି। ଏଇ ଯୋଉ ମୋଡ଼ରେ ଭଗବାନ ଆପଣଙ୍କୁ ପହଞ୍ଚେଇଲେ, ସେ ମୋଡ଼ଟା ଯେତେବେଳେ ଆରମ୍ଭ ହେଲା ଆପଣ ଦିହେଁ କଣ କଥା ହେଲେ? ମୁଁ ଯେତେବେଳେ ଶୁଣିଲି ତାର କିଡ଼ନୀ ଡ୍ୟାମେଜ ହେଇଛି, ମତେ ଡାକ୍ତର କହିଦେଲେ ସବୁ କଥା, ଡାକ୍ତର ସବୁ କଥା ମତେ କହିଦେଲେ ଯେ ଆଉ ଚାଲିବ ଡାଏଲିସିସ, ସେ ଚାଲିବେ, ଯଦି ଟ୍ରାନ୍ସପ୍ଲାଣ୍ଟେସନ କରିବେ ତ ଚଳିବ, ମତେ ଡାଏଲିସିସ ଚାଲିବ। ଟ୍ରାନ୍ସପ୍ଲାଣ୍ଟେସନ କରିବା ପାଇଁ ଯନ୍ତ୍ର ଦରକାର, ସେ ଯନ୍ତ୍ରଟି ତ ମିଳିବା ଦରକାର, ଯନ୍ତ୍ର ମିଳିବ କେଉଁଠୁ? ପଇସା ବି ଦରକାର, ଆମେ ତ ସେତେ ପଇସା ଆମ ପାଖରେ ଅଜସ୍ର ନାହିଁ, ଆମେ ତାକୁ କରିଦେବା। ଯାହା ଯେମିତି ଡାଏଲିସିସ ଚାଲିଛି, ଆଉ ତା ଆଗରେ କହେନି ମୁଁ କିଛି, ସିଏ କିଛି କହିନାହାନ୍ତି? ସେ କହିବ ଆଉ, ସେ ତ ଚାହିଁବ ନା, ଯେତେବେଳେ ସେ ବଞ୍ଚିଛି ସେ ଚାହୁଁଛି ମୁଁ କେମିତି ବଞ୍ଚି ରହିବି। ସମ୍ଭାଳି ହଉନଥିବ ବେଳେ ବେଳେ? ଫେରେ ମୁଁ ସମ୍ଭାଳି ପାରେନି, ଆପଣ ଇମେଜ ମୋର ପଇସା ନଥାଏ, କାଲିକି କଣ କରିବି? ପିଲାଟି ବି ଇଞ୍ଜିନିୟରିଂ କରୁଛି, ତା ପାଇଁ ବି ପଇସା ଦରକାର, ଏପଟେ ଆ ପାଇଁ ବି ପଇସା ଦରକାର। ମୁଁ ଚିନ୍ତା କରେନି କଣ କରିବି, ମୋ ରାତିରେ ମୋ ମୁଣ୍ଡ କାଲି ଚକର ମାରେ, ମୁଁ କାଲି ପଇସା କେଉଁଠୁ ଆଣିବି? ଯାହାକୁ ଯାଇ ମାଗୁଥିବି ସେ କହିବ ତୁ ଗୋଟେ କାମ କର, ପାଞ୍ଚ ଦିନ ପରେ ଆ। ତେଣୁ ବହୁତ କଷ୍ଟରେ ପଇସା ଆଣି ତାକୁ ବଞ୍ଚେଇକି ରଖିବା ରଖୁଛି, ସାହାଯ୍ୟ ବି ଭଗବାନଙ୍କ ଦୟାରୁ କିଏ କେମିତି ସାହାଯ୍ୟ କରୁଛନ୍ତି, ଦୁଇ ପଇସା କିଏ ଯାହା ଦେଲା ଭଳିଆ ଯିଏ ଯାହା ପାଉଛନ୍ତି ଦେଉଛନ୍ତି କରୁଛି। ଆପଣଙ୍କର କ'ଣ ବର୍ତ୍ତମାନ ପଇସାଟା ହିଁ ଦୁଃଖ? ପଇସା ଦୁଃଖ ନାହିଁ, ମୋର କ'ଣ ରହିଲା ଲାଇଫରେ? ମୋର ଲାଇଫରେ ଆଉ କ'ଣଟା ରହିଲା? ମୁଁ ଯେତେବେଳେ ଏକୋଇଶ ବର୍ଷର ହେଲି, ଦେଖନ୍ତୁ ଆପଣ ନିଜେ ଭାବନ୍ତୁ, ଗୋଟେ ଲୋକ ଏକୋଇଶ ବର୍ଷ ଷ୍ଟ୍ରଗଲ କଲା, ଏକୋଇଶ ବର୍ଷ ଷ୍ଟ୍ରଗଲ କରି କରି ଚାଲିଲା, ସେତେବେଳେ ବାପା ମରିଗଲେ, ବାପା ମରିଗଲା ପରେ ମୁଁ ଚାକିରି କଲି, ଚାକିରି କରିକି ଭାଇ ଭଉଣୀ ଛୋଟ ଥିଲେ ସେମାନେ ପାଠ ପଢ଼ିଲେ, ସେମାନେ ପାଠ ପଢ଼ି ଚାକିରି କରି ବାହା ହେଲେ, ମୁଁ ବାହା ହେଲି, ବାହା ହେଇସାରିଲା ପରେ ଜଷ୍ଟ ଟିକେ ରାଇଜ କଲା ବେଳକୁ ଯିଏ ମୋତେ ଚଳେଇବା କଥା ସେ ଚାଲିଗଲା। କାଲିକି ମୋ ଭବିଷ୍ୟତ, କାଲିକି ମୁଁ ଠିଆ ହେବି କେମିତି? ଲୋକ କହିଦେବେ ତୁ ଠିଆ ହେଇଯିବୁ, କିନ୍ତୁ ଯାହାର ସ୍ତ୍ରୀ ନାହିଁ, ଆପଣ ସ୍ତ୍ରୀଟା କ'ଣ ଯେତେବେଳେ ପିଲା ମାନେ ଯେତେବେଳେ ବୟସ ଥାଏ ଜାଣିପାରିବେନି, କେତେବେଳେ ଜାଣିବେ? ଯେତେବେଳେ ବୟସ ହବ, ସାହାରା, ସେ ସାହାରା ଟିକ ପାଇବାକୁ କିଏ ଅଛି ଆପଣଙ୍କ ପାଖରେ? କାହାକୁ କହିବେ ଦୁଃଖ, କାହାକୁ କହିବେ ଆପଣ? ପିଲାମାନେ ତାଙ୍କର ପାଠ ପଢ଼ି ଚାକିରି କରିବେ ଭଲରେ ରହିବେ, ଆମେ ବାପା ହେଇକି ଚାହିଁବା ନା ନାହିଁ? ନା ତାଙ୍କ ଆଗରେ ଆମେ ଦୁଃଖର ସେୟାଟା କହିପାରିବେ? ତେଣୁ ସେ ଦୁଃଖ ଯିଏ ଅଙ୍ଗେ ଲିଭଉଛି
ତା ଛଡା କେହି ଜାଣିପାରିବେ ଯିଏ କହିବ ବି ସେ ମୂର୍ଖାମୀର ପରିଚୟ ଦେବ ସେ କହିବେ ସ୍ତ୍ରୀ ହଉଛି ମେନ୍ ବୁଢ଼ା ବେଳେ ସାହାରା ଯେମିତି ଅନ୍ଧର ସାହାରା ବାଡ଼ି ସେମିତି ଆମର ବୁଢ଼ା ବେଳେ ସାହାରା ସିଏ ଆମେ ଆଜି କେଉଁଠି ଗୋଟେ ଯିବା ଘରକୁ ଆସିବା ଗୋଟେ କ'ଣ ହେଇଯାଇଛି ଅସୁବିଧା କାହାକୁ କହିବା କାଥକୁ କହିବା ପାଣି ଗ୍ଲାସ୍ଟେ ନିଅ କାହାକୁ କହିବା ଚା ଟିକେ ଦିଅ ଘରକୁ ଆସିଲା ବେଳକୁ ମୋ ପ୍ୟାଣ୍ଟ ସାର୍ଟଟା କେଉଁଠି ରହିଛି କ'ଣ କି କରିବ ଭାବି ଜୀବନଟା ଆପଣଙ୍କର ଯାହା କହିଲେ ବା ଦର୍ଶକ ଯାହା ଦେଖିଲେ ନ ଦେଖି ଦେଖି ଯାହା ଦେଖିଲେ ତାଠୁ ଆଉ କିଛି ଜୀବନ ଆପଣଙ୍କର ନାହିଁ ମୋର ଆଉ କିଛି ମୁଁ ସରକାରୀ ଚାକିରିଟିଏ କରିଛି ଅଫିସ କି ଯାଏ ଅଫିସରେ ସେମିତି ମୋତେ ସମସ୍ତେ ଭଲ ପାଆନ୍ତି ମୁଁ କାହାରି ସହିତ କେବେ ପାଟି କରିକି କାହାକୁ କଥା କହେନି ମୋତେ ଯିଏ ଯାହା କହିଲା ଗାଳି ଦେଲେ ବି ହଁ ହଁ ହେଇଥିବ ମୋର ଭୁଲ ହେଇଥିବ ଭାଇ କାହା କିଛି କହେନି ରାଶି ନକ୍ଷତ୍ର କ'ଣ ମୋ ରାଶି ଧନୁ ରାଗେ ଯଦି ମୋ ପୁଅ ଉପରେ ରାଗେ ଆଉ କାହା ଉପରେ ରାଗେନି ଭାଉଜଙ୍କ ଉପରେ ରାଗି ହବନି ନା ମୁଁ ରାଗିବି ଯଦି ମୋ ପୁଅ ଉପରେ ରାଗିବି ଏ ପାଠ ହେ କୁଆଡ଼େ ଯାଇଥିଲୁ ସନ୍ଧ୍ୟା ହେଲେ କାହିଁ ବାହାରକୁ ଯାଉଛୁ ଏଇ ଜିନିଷ ରାଗିରେ କା ତାରି ଉପରେ ରାଗେ କି ନିଜ ଉପରେ ରାଗେ ନିଜ ଉପରେ କେମିତି ରାଗନ୍ତି ନିଜ ଉପରେ ରାଗେ କାରଣ ମଣିଷ ଜନ୍ମଟା ପାଇଥିଲି କ'ଣ ପାଇଁ ଟିକେ ଖୁସି ପାଇବିନି କ'ଣ ପାଇଁ ମୁଁ ଜନ୍ମ ହେଲି ଜୀବନରେ ତ ଦୁଃଖ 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 ଦୁଃଖରେ ଚାଲି କେତେ ସୁଖଟାକୁ ନିଜେ ଟାଣିକିରି କ୍ରିଏଟ୍ କରିବି ସୁଖଟା କ'ଣ କି ସୁଖଟା ହେଉଛି ଏଇ ଦେଖ ଏଇ ଏଇ ଗୋଟେ ମୁହୂର୍ତ୍ତ ଏଇଟା ଆମ ପାଇଁ ସୁଖ ଏଇ ଯୋଉ ମୁହୂର୍ତ୍ତଟି ହେଉଛି ଆମ ପାଇଁ ସୁଖ ମଣିଷ ଯଦି ଘରକୁ ଗୋଟେ ପହଞ୍ଚିଲା ବେଳକୁ ବିନ୍ଦାସରେ ବସିଲା ଆଉ କ'ଣ ଖବର ସବୁ କେମିତି ଅଛରେ ସେମାନେ କ'ଣ ପ୍ରକୃତରେ ଲୋକ ଅଛନ୍ତି ହଁ ଲୋକ ଅଛନ୍ତି ସୁଖରେ ଅଛନ୍ତି ହଁ ସୁଖରେ ଲୋକ ଅଛନ୍ତି ତାଙ୍କର ଦୁଃଖ ନାହିଁ ଲୋକ ଅଛି କାହାର ମାତ୍ରା 1% ଥିଲେ କାହାର 5% ଥିବ କାହାର 90% ଥିବ କାହାର 70% ଥିବ କାହାର କିନ୍ତୁ ଏମିତି କୋଉ ଲୋକ ଜନ୍ମ ହେଇନି ଯାହାର କି ଦୁଃଖ ନାହିଁ କିନ୍ତୁ ପରସେଣ୍ଟ ଆଖି ଖୋଲା ରହିଲେ ଦୁଃଖ ବଜାରକୁ ଦିଶୁଛି ଚଷମାଟା ପିନ୍ଧାଯାଉ ଆମ ଲୁହ ଆମ ଦୁଃଖ ଆମ ପାଖରେ ଥାଉ ଆମେ ଆସିବା କୁଣ୍ଡା କୁଣ୍ଡେ ହବା ବହୁତ ଭଲ ଲାଗିଲା ବହୁତ ଅଲଗା ଲାଗିଲା ଏତେ ଯୁଦ୍ଧ କରିକି ଆପଣ ଚାଲିପାରୁ କରୁଛୁ ଆମକୁ ଶିଖିବାକୁ ମିଳିଲା ଭଗବାନ।